हेलो गाइज, हाय हेलो नमस्कार, मु विवेक। देखंतु आमे वर्तमान पई जाउचु पेंठ समुद्र कूल को, जाके आज टिके गोटे भोजी हबार थिला, तो सेठी आमे भोजी करबू। पिला भी आमर आसुचंदी, आमे पछरे फास्ट गाड़ी नै आसी, आमे जिनस पत्र आ जगह ठीक करबू, केमदि को रोसे हबो, कोन कोइसर हबो। तो ये होची राजा, आ सपोर्ट देखंतु ए आना ठिया हिचे। तो देखा जाओ चलचू, आमे वर्तमान पई आमे पहुंची सालु नसी रे कोगा नागुणा। वर्तमान पई आमे नागुणा पहुंचू, जाकी जीवा पई बाटे गोटे सुंदर गाँ, देखे पूरा नेचर रे परिपूर्ण, जहाँकि जाओ एनवायरमेंट बहुत बढ़िया लगुच। तो आप सांग रुंतु, देखा जाओ आगे कहूँ बर्तन जाऊ जब दीदी घर गोटे घर जिनस पत्र नहीं जीव टे जंगल को, आज जंगल रोसे टे कर। तो चलतु देखु बर्तन आम पेंठर एवं पहुंची सारी, पेंठ जंगल पाखे आम पहुंची सारी, जंगल एवं एंट्री पॉइंट एटा देखु, ये एंट्री पॉइंट ये आम जंगल भितर जीव, तार जाली लगे देखु, पशु मान संरक्षण कर जंगल व्यू पूरा टोटाल टोटाल जंगल व्यू देखु आज्ञा, पेंठ जंगल देखु, जंगल भितर बर्षा आंधी अच्छी बहुत भल लगुच। बर्तन में जंगल भितर गले आम फिस्ट्री आरंभ करूँ, आम रोसेवास आरंभ करूँ। बर्तन पर चलतु जी जंगल पहुंच जाइछु। बर्तन पई हमर रोसेवास काम स्टार्ट हेलाणी, आसंतु मु आपनको देखौछि रोसेवास चलछि देखंतु। बर्तन पई पिला पूरा कामर लागै छथि देखंतु, आ चिकन दउछि रे, हां हो त भल छ त, आसे पियर सुन बंटी छोड़ दे कुडिया राजा, पियर सुन छोड़ दे, हां आगो दु मिलि जे हैने, ए खाली धुआ लगे चुली अब जल देखा गला जल खाली धुआं है बर्तन देखते किरोसिन भूली जाते बर्तन गाड़ी रही पेट्रोल कढ़ा है चुली लगे पेट्रोल कढ़ा चल ना ना छाड़ू खाली कौन छाड़ू किसी जाए चारू ये सब रोसे सब कम सर सब सर जुआ जाए टोटल बस ये बर्तमान प्रभात बाबू मुँह बहुत टेनसन भाव देखा जाए कि बहुत टेनसन अच्छा मुहर टे हस न आसुले हसा पड़ू बाध्य बाध्यतार बहुत हेलो गाइस देखु बर्तन पेंठ जंगल को पड़े आसचु बर्तन पर समुद्र पाख को जाऊँ देखु समुद्र व्यू
ଖାଇଗଲାଣି ନ ସମୁଦ୍ର ସମୁଦ୍ର ବହୁତ ପଛରେ ଥିଲା କଣ କହୁଛୁ ଆମେ ତ ପୂର୍ବଥର ଆସିଥିଲେ ଯେତେବେଳେ ସେ ବହୁତ ଆଡ଼େ ଥିଲା ନା ସେ ପଥରଟା ମାନେ ପଡ଼ିଛନ୍ତି ହଁ ବହୁତ ଆଗକୁ ଲମ୍ବି ଆସି ନା ଗୋଟେ ଗଛ ଗୁଡା ବି ବହୁତ ଥିଲା ଦେଖନ୍ତୁ ଗଛର ଚେର ଖାଲି ପଡ଼ିଛି ସାର୍ କଟା ହେଇଛି ନା ସବୁ ସାର୍ ଫରେଷ୍ଟ ଗାର୍ଡ ମାନେ କାଟିକି ନେଇଛନ୍ତି ଗଛ ମାନେ କିମ୍ବା ଲୋକାଲ ଲୋକମାନେ ସବୁ ନେଇଥିବେ ଏପଟେ ବହୁତ ଗଛ ହେଇଥିଲା ନା ବହୁତ ଗଛ ଥିଲା କିଛି ନାହିଁ ସବୁ ଗଛ ପିଆଜ କେତେ ସମୟ ଇଏ କରାଯିବ ପନ୍ଦର କୋଡ଼ିଏ ମିନିଟ ପର୍ଯ୍ୟନ୍ତ ଏମିତି ଘଣ୍ଟା ହବ ପନ୍ଦର ମିନିଟ ଲାଗିବ ପୁରା ବ୍ରାଉନ କଲର ହେଲା ପର୍ଯ୍ୟନ୍ତ ନା କଣ ହାଲକା ବ୍ରାଉନ ମାନେ କଞ୍ଚା ଲଙ୍କା କଣ ଟେଷ୍ଟ ପାଇଁ ପଡ଼ିଛି ନା ଆଚ୍ଛା ଲଙ୍କା ପାଉଡର ବି ପଡିବ ଲଙ୍କା ପାଉଡର ପଡିବ କହିବ ତ କଲର ପାଇଁ ପଡିବ ଆଉ କକଡା କି ମାଛ ବର୍ତ୍ତମାନ ଆମେ ପାଖରେ ମାଉସୀ ମାନେ ମାଛ ଫାଛ ଧରିକି ଯାଉଛନ୍ତି ସମୁଦ୍ର କୂଳରୁ ଫେରୁଛନ୍ତି ଦାଦା ରୋଷେଇ ଆଉ କେତେ ସମୟ ଲାଗିବ ରୋଷେଇ ଆଉ ପନ୍ଦର ମିନିଟ କୋଡ଼ିଏ ମିନିଟ ଆଉ ଅଧଘଣ୍ଟା ପରେ ଲାଗିବ ଅଧଘଣ୍ଟା ପରେ ଆଚ୍ଛା ବର୍ଷା ଟିକେ ଟିକେ ହଉଛି ବର୍ଷାରେ ରୋଷେଇ କରିକି ଖାଇବାଟା ଯୋଉ ମଜା ସେ ମଜା ହିଁ କିଛି ନିଆର ନା ମୋର ଚିକେନ କଷା ପ୍ରସ୍ତୁତ ବର୍ତ୍ତମାନ ଏବେ ପ୍ଲେଟରେ କାଢିକି ଟେଷ୍ଟ କରାଯିବ ତରକାରୀ କଲର ମଧ୍ୟ ଚୁଲି କଣ ଲିଭିଗଲା ବାବୁ ପ୍ରଭାତ ବାବୁ ଖାଇକି କୁହ କଣ କେମିତି ହେଇଛି ମସଲା ମସଲା ଟିକେ କମି ଅଛି ମସଲା ଟିକେ କମି ଅଛି ଚିକେନ କଲର ଭଲ ଅଛି ହେଲେ ଇଏ ଯୋଉ ଅଦା ରସୁଣ ଯୋଉ ଇଏ କଣ ପେଷ୍ଟ ସିଏ ଓରିଜିନାଲ ହେଇଥିଲେ ଭଲ ହେଇଥିଲା ଲିଟିଲ ବାଇଟ୍ ବାଲି ବାଲି ଲାଗୁଛି ବର୍ତ୍ତମାନ ପାଇଁ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି ପିଲାମାନେ ଆମର ସବୁ ଗାଧୋଇ ବାଧୋଇ ପଳେଇ ଆସିଲେ ପୁରା ରେଡି ପାର୍ଟି ଖାଇବା ପାଇଁ ସମସ୍ତେ ପ୍ରସ୍ତୁତ ଭାଇ କଣ ତରକାରୀ ପ୍ରସ୍ତୁତ ହେଇଗଲା ପୁରା ଓକେ ସବୁ ଦେଖନ୍ତୁ ତରକାରୀଟା
କେମ ଚାଲିଛି ବର୍ତ୍ତମାନ ପାଇଁ ଆମର ଷ୍ଟେପ୍ କ'ଣ ଏବେ ଆଗକୁ ଯିବା ସେ ଗୋଟେ ଝାଡ଼ ଅଛି ସେ ଝାଡ଼ ତଳେ ବସିକିରି ସମସ୍ତେ ଛାଇରେ ଖାଇବେ ସାଲାଡ୍ ଫାଲାଡ୍ ବ୍ୟବସ୍ଥା କିଛି ଆମକୁ ଖାଇବା ପାଇଁ ଅସୁବିଧା ହଉଥିବାରୁ ବର୍ତ୍ତମାନ ପାଇଁ ଆଗକୁ ବାହାରି ଯିବୁ ଚାଲ ମୁଁ ଆଗରେ ଯାଉଛି କିଛି ଜିନିଷ ରଖିଦେଇ ଆସିବି ବର୍ତ୍ତମାନ ପାଇଁ ଭାତ ନା କଣ ଭାତ ପାଣି ପିଲା ସବୁ ଜିନିଷ ପତ୍ର ନେଇକି ଆସିବ ତାହେଲେ ଭଲ ଜାଗା ଟିକେ ଦେଖିବା ଆମେ ଯାଇ କଣ ହେଲେ ଆମେ ଭଲସେ ଟିକେ ଛାଇରେ ବସିକି ପାରିବା ଖାଇବାକୁ ହେଲେ ହେଲା କି ଖାଦ୍ୟଟା ପ୍ରସ୍ତୁତ ହେଇଗଲା ଖାଦ୍ୟଟା ଯଦି ଠିକ ଜାଗାରେ ଆଉ ଭଲରେ ନ ବସି ଖାଇବୁ ତ ଭଲ ସେଇଟା ଟିକେ ମଜା ଆସିବନି କିନ୍ତୁ ଆମେ ସେଇଭଳିଆ ଜାଗା ବି ପୁଣି ଦରକାର କି ବସିକି ମାନେ ଛାଇ ହଉଥିବ ଖରାରେ ତ ଖାଇ ହବନି ନା ଏଇପଟରେ ଏଇପଟରେ ଏଇପଟ ରାସ ଏଇପଟ ରାସ ଏଇପଟ ରାସ ଗଳିକି ନଈ ନାଇକି ଭାତ ହାଣ୍ଡିରେ ଆଣୁଛ ବାଗେଇ ଟିକେ ଆଣିବ ଇଏ କଣ୍ଟା କାରଣ ବହୁତ ବଡ ବଡ କଣ୍ଟା ନା ମାନେ କଣ୍ଟାରେ କଣ କହିଲୁ ମାନେ ଅପୋଜିଟ୍ ସାଇଡ୍ ରହିଛି ମାନେ ଯେହେତୁ ଆମେ ତଳକୁ ଏମିତି ନଈକି ଯାଉଛେ ସେ ପିଠି ଉପରେ ଧରି ଟାଣି ଦଉଛି ବୋଲେ ପୁଣି ଏଠି ଜାଗାକୁ ସଫା କରିବାକୁ ପଡିବ କାରଣ ବହୁତ ମାନେ ଇଟା ପଥର ପଥର ପଡିଛି ସେଇଠି ଫାଇନାଲ କରି ଖାଇବା ହଁ ହଁ କିନ୍ତୁ ବଣରେ ଫିଷ୍ଟ ହଁ ବଣରେ ଫିଷ୍ଟ କରି ଖାଇବାଟା ସେଇଟା ଅଲଗା ମଜା ହଁ ଅଲଗା ମଜା ତଳକୁ ପଳେଇବା କି ଆଚ୍ଛା ହଁ ଆଗକୁ ଆଗକୁ ପଡ଼ିଚାଲ ଆଗକୁ ପଡ଼ିଚାଲ ଦେଖନ୍ତୁ କୋଉ ହିସାବରେ ଆମେ ଯାଉଛୁ ବର୍ତ୍ତମାନ ଆମର ପ୍ରଭାତ ବାବୁ ଆଗରେ ପେଟେଇ ପେଟେଇକି ଭାତ ହାଣ୍ଡି ନେଇକି ଯାଉଛନ୍ତି ବର୍ତ୍ତମାନ ପାଇଁ ଆମେ ପହଞ୍ଚି ଯାଇଛୁ ଫାଇନାଲି ଏଇଠି ଆମେ ବଢିଆ ଜାଗା ହେଇଛି କିନ୍ତୁ ଟିକେ ଘୋଡେଇକି ରଖିବା ପାଇଁ ପଡିବ କିଛି ପତ୍ର ତ ଆମେ ଆଣିଲେଣି ଘୋଡେଇ କେମିତି ରଖିବା କାଦରେ ପୁଣି ଆମେ ଆସିଲା ପର୍ଯ୍ୟନ୍ତ ସେମାନେ ଆସିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କିଛି ହବନି ଦେଖନ୍ତୁ ପୁରା ଏକଦମ ବଢିଆ ଜାଗା ହେଇଛି ଆପଣମାନେ ଆସିଲେ ଠିକ ଜାଗାରେ ଏଇ ଜାଗାରେ ଆସି ବସି ଖାଇପାରିବେ କିଛି ଅସୁବିଧା ନାହିଁ ବଢିଆ ପୁରା ଛାଇ ପଡିଛି ପୁରା ତଳ ଜାଗା ଦେଖନ୍ତୁ କୋଉଟା ହେଇଛି ଏଉଠୁ ଆପଣ ଗୋଟେ ଜିନିଷ ଦେଖେଇବି ଦେଖନ୍ତୁ ଏଇଠି ଦେଖନ୍ତୁ ସମୁଦ୍ରର ସମୁଦ୍ର ଦେଖନ୍ତୁ ସମୁଦ୍ର ପୁରା ବହୁତ ପାଖରେ